ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ସ୍ୱାଗତ। ମା ଭଉଣୀମାନେ ଆସନ୍ତୁ, ଆଜି ଆମେ ଜାଣିବା ଏଇ ଯେଉଁ ପାଟିର ଦାନ୍ତର ସମସ୍ୟା ବିଷୟରେ। ଯେମିତି ଆମର ଦାନ୍ତରେ ପୋକ ପଡ଼ିବା, ଅସମୟରେ ଆମର ଦାନ୍ତ ଝଡ଼ିବା, ଦାନ୍ତ ହଲିବା, ଦାନ୍ତ ଦୋହଲିବା, ଦାନ୍ତ କଳା ପଡ଼ିଯିବା, ଦାନ୍ତର ଯେଉଁ ମୂଳରେ ଯେଉଁ ମାଂସ ତଳକୁ ଓହ୍ଲେଇ ଯିବା, ପାଟି ଭିତରେ ସବୁବେଳେ ଦୁର୍ଗନ୍ଧ, ମାନେ ପାଟିରୁ ଗନ୍ଧ ବାହାରିବା, ବାଘୁଆ ପାଟିର ଲକ୍ଷଣ ପରିଲିଖିତ ମଧ୍ୟ ପାଟିରୁ ହୋଇଥାଏ। ହେଲେ ଏଇ ଯେଉଁ ଆମର ପାଟିର ସମସ୍ୟା, ଯେତେ ପ୍ରକାର ଦାନ୍ତର ସମସ୍ୟା, ହେଲେ ଏଇଥିରୁ ଆମେ ସାରା ଜୀବନ କାହିଁ ପାଇଁ କେମିତି ମୁକ୍ତ ହେବା। ଯେମିତି ଆମର ଦାନ୍ତ, ଆମେ ଏମିତି କିଛି ଗୋଟେ ଜିନିଷ ଆମର ଦାନ୍ତ ପାଇଁ ଆମେ ନିଜେ କରିବା ଯେଉଁଥିରେ କି ଆମର ଦାନ୍ତର ସୁରକ୍ଷା ହୋଇପାରିବ, ଆଉ ସାରା ଜୀବନ ଦାନ୍ତ ମଧ୍ୟ ଆମ ସାଥିରେ ରହିବ, ମଶାଣିକି ଗଲା ପର୍ଯ୍ୟନ୍ତ ଦାନ୍ତ ଯେମିତି ଆମ ସହିତ ଯିବ। ଆମେ ତା ପାଇଁ କିଛି ଗୋଟେ ସୁନ୍ଦର ଉପଚାର ଜାଣିବା ଯେଉଁଥିରେ କି ଆମର ଲାଭ ହେବ ଆଉ ସଂସାର ମଧ୍ୟ ଲାଭ ହେବ। ତାହେଲେ ଭାଇମାନେ, ଆଜି ପର୍ଯ୍ୟନ୍ତ ଆମର ଯେତେ ସବୁ କମ୍ପାନୀ ବାହାରିଛନ୍ତି ଏଇ ଆମର ଦାନ୍ତର ସୁରକ୍ଷାକୁ ନେଇକି, ମାନେ ସେମାନେ କ'ଣ କେତେ ପ୍ରକାର ପ୍ରଡ଼କ୍ଟ, ମାନେ ଯେମିତି ଆମର ଯେଉଁ ପେଷ୍ଟ ଆସୁଛି, କିଛି କମ୍ପାନୀ ପାଉଡ଼ର ବେସ୍ରେ ମଧ୍ୟ ତିଆରି କରୁଛନ୍ତି ଦାନ୍ତର ସୁରକ୍ଷା ପାଇଁ, ଆଉ କେତେ କମ୍ପାନୀ ଅଛନ୍ତି ବ୍ରସ୍ ମାଧ୍ୟମରେ ମଧ୍ୟ ସେମାନେ କହୁଛନ୍ତି ଯେ ଏ ବ୍ରସ୍କୁ ଘଷିଲେ ଆମର ଦାନ୍ତ ମଧ୍ୟ ସୁରକ୍ଷିତ ରହିବ। ହେଲେ ଆଠୁ ଅଧିକ ସୁରକ୍ଷା କେଉଁଥିରେ ଆମେ ପାଇପାରିବା, ମୁଁ ତା ବିଷୟରେ ମୁଁ କହିବି। ହେଲେ ମୋର ବାପା, ମୋର ପିତାମାତା, ମୋର ଗୁରୁଜନ, ସେମାନେ ଯେଉଁ ଆଶୀର୍ବାଦ ମୋତେ ଦେଇଛନ୍ତି, ସେମାନଙ୍କ ଆଶୀର୍ବାଦ କାରଣରୁ ମୋ ଭିତରେ ଦାନ୍ତକୁ ନେଇକି ଯାହା ଜ୍ଞାନ ଅଛି, ମୁଁ ତାହାରି ବିଷୟରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି। ତାହେଲେ ଭାଇମାନେ ଆସନ୍ତୁ ଜାଣିବା କେଉଁଥିରେ ଆମର ଦାନ୍ତର ସୁରକ୍ଷା ସାରା ଜୀବନ ପାଇଁ ହୋଇପାରିବ। ତାହେଲେ ଭାଇମାନେ ଦେଖନ୍ତୁ, ଇଏ ହେଲା ରଙ୍ଗ ନଙ୍କା କାଲ, ଇଏ ହେଉଛି ଗୋଟେ ଗୁମ୍ଳ ଜାତୀୟ ଗଛ, ଇଏ ବେଶୀ ଅଧିକା ବଡ଼ ହୁଏନି, ଇଏ ଅଧିକରୁ ଅଧିକ ମାନେ ଫୁଟେରୁ ନେଇକି 6-7 ଫୁଟ ପର୍ଯ୍ୟନ୍ତ ମଧ୍ୟ ହୁଏ। ଇଏ ଯଦି ଟିକିଏ ଉର୍ବର ଜମି, ଟିକିଏ ମାନେ ଭଲ ଜମି ରହିବ, ଇଏ ତ ବର୍ତ୍ତମାନ ଖରା ସିଜନ ବୋଲି ଇଏ ଟିକିଏ ଛୋଟିଆ ଛୋଟିଆ ରହିଛି, କିନ୍ତୁ ଟିକିଏ ଯଦି ବର୍ଷା ହେଲା ଇଏ ପ୍ରାୟ ଗୋଟେ 1 ମଣିଷ 6 ଫୁଟ ପର୍ଯ୍ୟନ୍ତ ମଧ୍ୟ ଲମ୍ବା ହୋଇଥାଏ। ହେଲେ ଆର ଦେଖନ୍ତୁ ଆର ପତ୍ର କେମିତି, ଇଏ କେଉଁ ପ୍ରକାର, ଏଇଥିରେ କେମିତି ଫଳ ମଧ୍ୟ ଫଳିଛି। ଖରା ସିଜନ ତ ଏହାର ଗୋଟିଏ ମାତ୍ର ଫଳ ଏଇଥିରେ ଅଛି, କିନ୍ତୁ ବର୍ତ୍ତମାନ ଏଇଠି ପ୍ରାୟ ଦେଖିବାକୁ ଗଲେ ଏଇ ଆଖପାଖରେ ଗୋଟେ 10 ଖଣ୍ଡ ଗଛ ଅଛି। ହେଲେ ଭାଇମାନେ, ଏ ଗଛକୁ ଆମେ ଗୋଟେ ସାଧାରଣ ଗଛ ବୋଲି ଭାବୁଛେ, ଆକୁ ଗୋଟେ ହଁ ଅନାବନା ଏମିତି କ'ଣ ହେଇଥିବ, ଆର କୌଣସି କିଛି ଭୂମିକା ନାହିଁ, ୟା ପାଖରେ କୌଣସି ଔଷଧୀୟ ଗୁଣ ନାହିଁ, କିନ୍ତୁ ସେମିତି କିଛି ନୁହଁ। ଭଗବାନଙ୍କର ଏମିତି କରୁଣା, ଏମିତି ଏ ଗଛ ଉପରେ ଆଶୀର୍ବାଦ ରହିଛି, ଏ ଗଛଟା ଦାନ୍ତ ପାଇଁ ଇଏ ହେଉଛି ଗୋଟେ ବରଦାନ, ଏ ଗଛଟା ଦାନ୍ତ ପାଇଁ ଇଏ ହେଉଛି ଗୋଟେ ଅମୃତ। ବ୍ରହ୍ମବାଣ ତୁଲ୍ୟ, ରାମବାଣ ତୁଲ୍ୟ, ଦାନ୍ତର ସୁରକ୍ଷା ପାଇଁ ଏ ଗଛ ଭଗବାନ ସର୍ଜନା କରିଛନ୍ତି। ହେଲେ ଭାଇମାନେ, ଯଦି ଏଇ ଗଛର ଦାନ୍ତ କାଠି ଆମେ ପ୍ରତ୍ୟେକ ଦିନ ଯଦି ଘଷିବା ଜୀବନ ସାରା ଆମର ଦାନ୍ତର ସମସ୍ୟା କେବେ ମଧ୍ୟ ହେବନି। ଦାନ୍ତ ଆମର ପୋକଡ଼ା ହେବା, ବିନା କାରଣରେ ଦାନ୍ତ ଆମର ଯେଉଁ ହଲିବା ଦୋହଲିବା, ବିନା କାରଣରେ ଝଡ଼ି ଯାଉଛି, ଏଇ ଦାନ୍ତର ସମସ୍ୟାକୁ ନେଇକି ଆମେ ଏଇ ଡାକ୍ତରମାନଙ୍କ ପାଖକୁ ଯାଉ, ଡାକ୍ତରମାନେ କେତେ ପ୍ରକାର ଔଷଧ ଦେଲା ପରେ ସେମାନଙ୍କ ହାତରେ ଯଦି ନ ହେବ, ସେସବୁକୁ ସେମାନେ କହୁଛନ୍ତି ଦାନ୍ତକୁ ବାହାର କରିବାକୁ ପଡ଼ିବ, ଆଉ ସେମାନଙ୍କ କଥାରେ ମଧ୍ୟ ଆମେ ଦାନ୍ତ ବାହାର କରୁଛେ। ହେଲେ ଗୋଟେ ଦାନ୍ତ ବାହାର କଲା ପରେ ତା ପାଖ ଦାନ୍ତଟା ମଧ୍ୟ ସେ ହାଲୁକା ମାନେ ଦୁର୍ବଳ କମଜୋର ହୋଇଯାଉଛି, ସିଏ ମଧ୍ୟ କିଛି ଦିନ ପରେ ହାଲୁକା ହେଲା ପରେ ତାକୁ ମଧ୍ୟ ବାହାର କରିବାକୁ ପଡ଼ୁଛି। ସେଇ ଯୋଗୁଁ ଭାଇ, ଦାନ୍ତର ଯଦି ଆପଣମାନେ ସୁରକ୍ଷା ଚାହୁଁଛନ୍ତି, ମାଆ ଭଉଣୀମାନେ ଯଦି ଦାନ୍ତର ସୁରକ୍ଷା ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ମୁଁ ସଜେସନ୍ ଦେଉଛି, ମୁଁ ମଧ୍ୟ ଜଣେ କବିରାଜ, ମୋର ମଧ୍ୟ ପେଶା, ମୋର ମଧ୍ୟ ଧନ୍ଦା ରୋଜିରୋଟି ହେଲା ଲୋକମାନଙ୍କୁ ମୁଁ ଚେରମୂଳିକାରେ ହିଁ ସେବା କରେ। ମୋ ଜୀବନ ସାରା ମୁଁ ଚେରମୂଳିକାକୁ ନେଇ ମୁଁ କାଳାତି ପାତ କରେ। ସେଇ ଯୋଗୁଁ ଭାଇ ଭଉଣୀମାନେ, ମୋର ଜ୍ଞାନ
ମୋର ଅନୁଭୂତିରୁ ମୁଁ ଯାହା ଜାଣିଛି, ମୁଁ ଯାହା ପାଇଛି, ମୁଁ ସେଇ ଆଧାର ପରେ ମୁଁ ଯାହା କିଛି କହୁଛି ଏ ଗଛର ଦାନ୍ତକାଠି ବିଷୟରେ, ସିଏ ହେଉଛି ବିରାଟ ସତ୍ୟ, ଏଇଥିରେ କିଞ୍ଚିତ ମଧ୍ୟ ମିଛ ନୁହଁ। ଆପଣ ଏ ଦାନ୍ତକାଠିକି ପ୍ରତ୍ୟେକ ଦିନ ସକାଳୁ ଘଷନ୍ତୁ, ଘଷନ୍ତୁ, ଦେଖିବେ ଗୋଟେ 8, 10, 15 ଦିନ ଘଷିଲା ପରେ ଆପଣଙ୍କର କିଛି ଗୋଟେ ଦାନ୍ତର ପରିବର୍ତ୍ତନ ଆସିବ। ଯେମିତି ଦାନ୍ତ କଳା ପଡ଼ିଥିଲେ ସିଏ ଧଳା ହେବାକୁ ଆସିବ, ଦାନ୍ତ ଯଦି ହଲୁଥିବ ସିଏ ମଜବୁତ ହେବ, ଶକ୍ତ ହେବ। ଯଦି ଆପଣ ଟିକେ କଠିନ ବସ୍ତୁ ଯେମିତି ହାଡ଼, ନହେଲେ କୌଣସି ଏମିତି ଟାଣ ବସ୍ତୁ ଯଦି ଚୋବେଇ ପାରୁନାହାନ୍ତି, ତାକୁ ଚୋବେଇବାରେ ଆପଣଙ୍କୁ ସହଜ ହେବ। ମାନେ ଦାନ୍ତ ଭିତରେ ଯେତେ ପ୍ରକାର ସମସ୍ୟା ରହୁଛି ତାକୁ ଦୂର କରିବା ସହିତ ଦାନ୍ତକୁ ଇଏ ପ୍ରୋଟେକ୍ସନ୍ ପାୱାର ଦେବ। ହେଲେ ଭାଇମାନେ, ଇଏ ହେଉଛି କ'ଣ ଘରୋଇ ଉପଚାର, ଇଏ ହେଉଛି ଆମର ଗ୍ରାମୀଣ ଏରିଆରେ ଆମର ଏ ଯେଉଁ ଜଙ୍ଗଲ କଡ଼ମାନଙ୍କରେ ଆଦିବାସୀ ଭାଇମାନେ ରହନ୍ତି, ସେମାନଙ୍କର ଟଙ୍କା ପଇସା ତ ସେତେ ସୁବିଧା ରହୁନି, ଆର୍ଥିକ ସ୍ଥିତି ସେମାନଙ୍କର ସବୁବେଳେ ଦୁର୍ବଳ ରହୁଛି। ହେଲେ ସେମାନେ ତ ଏ ଦାମିକିଆ ପେଷ୍ଟ ବ୍ରଶ ଆଣିକି ସେମାନେ ଘଷି ପାରିବେନି। ସେମାନେ କ'ଣ ଏଇ ଯେଉଁ ଦାନ୍ତକାଠି, ଏଇ ଗଛର ଦାନ୍ତକାଠି ସେମାନେ ପ୍ରତିଦିନ ଘଷନ୍ତି, ଆଉ ଜୀବନ ସାରା ମଧ୍ୟ ସେମାନଙ୍କର ଦାନ୍ତ କେବେ ମଧ୍ୟ ଅସୁବିଧା ହୁଏନି। ସେଇ ଯୋଗୁଁ ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ଏ ଗଛଟାକୁ ଚିହ୍ନିବାଟା ଜାଣିବାଟା ବଡ଼ ସହଜ। ଆପଣ କେବେ କୁଆଡ଼େ ବୁଲିବାକୁ ଯାଇଥିବେ, ନହେଲେ କୁଆଡ଼େ ମଧ୍ୟ ବିଲ ବାଡ଼ି ଆଳା ଆର୍ଦ୍ଦିନୀ କୁଆଡ଼େ ମଧ୍ୟ ଆପଣ ଯାଇଥିବେ, ଏ ଗଛ ସହଜରେ ଆପଣ ଦେଖିପାରୁଥିବେ। ଏଇ ଗଛର ଯଦି ଦାନ୍ତକାଠି ଘଷିବାକୁ ଇଚ୍ଛା, ତାହେଲେ ଯଦି ଆପଣଙ୍କ ଘରେ ଅନ୍ୟ କୌଣସି ସଦସ୍ୟ ଅଛନ୍ତି, ଭାଇ ନହେଲେ କୌଣସି ଏମିତି ପୁରୁଷ ଲୋକ ଅଛନ୍ତି, ସେମାନଙ୍କୁ କୁହନ୍ତୁ ଆମର ଯେମିତି କାତି କଟୁରୀ ଆସୁଛି, ସେ କଟୁରୀ ଏମିତି କୋହଲେ ଜାଗାକୁ ଯିବେ, କୋ ବିଲମାଳକୁ ଯାଇ ଗୋଟେ 10-15 ଖଣ୍ଡ ଦାନ୍ତକାଠି ଏମିତି, ମାନେ ଏଇ ଟାଇପ୍ର ଗୋଟେ 15 ଦାନ୍ତକାଠି ସିଏ ଆପଣଙ୍କ ପାଇଁ କାଟିକି ନେଇକି ଆସିବେ। ଆସିଲା ପରେ ତାକୁ ଆମ ଜରି ଭିତରେ ରଖିବା, ଜରି ଭିତରେ ରଖିବା, ତାକୁ ଫ୍ରିଜ୍ ଭିତରେ ମଧ୍ୟ ଷ୍ଟୋର ମାନେ ରଖିପାରିବା ବେଶୀ ଦିନ ପାଇଁ, କାହିଁକି ନା 15 ଆମେ ଯଦି ଖାଲି ବାହାର ଏମିତି କେଉଁ ଜାଗାରେ ରଖୁଛନ୍ତି ସିଏ ଶୁଖିଯିବ, ଶୁଖିଗଲା ପରେ ଆମକୁ ଘଷିବାକୁ ଭଲ ଲାଗିବନି। ସେଇ ଯୋଗୁଁ ଆକୁ ଯଦି ଆମେ ପଲିଥିନ୍ ଭିତରେ ତାକୁ ରଖି ଆମେ ଫ୍ରିଜ୍ ଭିତରେ ଷ୍ଟୋର କଲେ ସେ 15 ପର୍ଯ୍ୟନ୍ତ ରହିବ। ହେଲେ 15 ଆକୁ ଲାଗେ ଲାଗେ ଘଷିଲ, 15 ସରିଗଲା ପରେ ପୁଣି ଆଉ ଥରେ କହିବ, ଆଉ 15 ପାଇଁ ନେଇକି ଆସିବ। ହେଲେ ଏମିତି ତୁମର ଜୀବନ ସାରା ଏ ଦାନ୍ତକାଠି ଘଷନ୍ତୁ, ଆଉ ସାରା ଜୀବନ ଦାନ୍ତର ସମସ୍ୟାରୁ ମୁକ୍ତ ମଧ୍ୟ ପାଆନ୍ତୁ। ଆଉ ଗୋଟିଏ ଜିନିଷ ମୁଁ କହିବି, ଯେଉଁ ଭାଇମାନଙ୍କର ଧନ ସମ୍ପତ୍ତି ଆର୍ଥିକ ସ୍ଥିତି ସବୁ ସବଳ ରହୁଛି, ମଜବୁତ ରହୁଛି, ସେମାନେ ଧନୀ ଲୋକ, ବଡ଼ ଲୋକ, ହେଲେ ସେମାନେ ଏସବୁ ଜିନିଷକୁ ପସନ୍ଦ କରିବେ ନାହିଁ। କିନ୍ତୁ ସଂସାରର ନିୟମ, ବ୍ରହ୍ମାଣ୍ଡର ନିୟମ ହେଲା, ଧନୀ ଆଉ ଗରିବ ରୋଗ କେବେ ହେଲେ ସିଏ ଦେଖେନି। ହେଲେ ଧନୀର ମଧ୍ୟ ଦାନ୍ତର ସମସ୍ୟା ହେଉଛି, ଗରିବର ମଧ୍ୟ ଦାନ୍ତର ସମସ୍ୟା ହେଉଛି। କିନ୍ତୁ ସିଏ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ସେମାନଙ୍କୁ ଯଦି ଦାନ୍ତର ସମସ୍ୟାରୁ ମୁକ୍ତ ହେବାର ଅଛି, ତାହେଲେ ସେ ଭାଇମାନଙ୍କୁ ମୁଁ କହୁଛି, ଏଇ ଦାନ୍ତକାଠି ପ୍ରତ୍ୟେକ ଦିନ ଘଷନ୍ତୁ। ଧନ ସମ୍ପତ୍ତି ଅଛି ବୋଲି ଆପଣ ଅଭିମାନ କରନ୍ତୁ ନାହିଁ, ଧନ ସମ୍ପତ୍ତି ସିଏ ତା ଜାଗାରେ, ଧନ ସମ୍ପତ୍ତି କେବଳ ଆମର ଦାନ୍ତରେ ସିଏ ସୁରକ୍ଷା ଦେଇପାରିବନି, ଧନ ସମ୍ପତ୍ତି ମାନ ସମ୍ମାନ ଦେଇପାରେ, କିନ୍ତୁ ଜୀବନର ଗୋଟେ ଅଭିନ୍ନ ଅଙ୍ଗ ହେଉଛି ଆମର ଦାନ୍ତ। ଦାନ୍ତ ଯଦି ଆମର ଚାଲିଗଲା, ତାହେଲେ ଆମର ଯେ ଭଗବାନ ସଂସାରରେ କେତେ ପ୍ରକାର କ'ଣ ସର୍ଜନା କରିଛନ୍ତି ଆମକୁ ଖାଇବା ପାଇଁ, ଭୋଗ କରିବା ପାଇଁ, ସେ ଜିନିଷରୁ ଆମେ ବଞ୍ଚିତ ରହିଯିବା। ସେଇ ଯୋଗୁଁ ପ୍ରଥମ କାମ ହେଲା ଆମ ଦାନ୍ତକୁ ଆମେ ନିଜେ ସୁରକ୍ଷା ଦେବା। ହେଲେ ସୁରକ୍ଷା ଦେବାର ପ୍ରକୃତ ଉପାୟ ହେଲା ଲଙ୍କା, ଏ ଯେଉଁ ରଙ୍ଗ ଲଙ୍କା କାଲ ଦାନ୍ତକାଠି ଜୀବନ ସାରାକୁ ଘଷନ୍ତୁ, ଆଉ ଦାନ୍ତକୁ ମଧ୍ୟ ସୁରକ୍ଷା ରଖନ୍ତୁ। ତାହେଲେ ଭାଇମାନେ, ମୁଁ ଯେଉଁ ଏ ରଙ୍ଗ ଦାନ୍ତ, ଏ ଯେଉଁ ରଙ୍ଗ ଲଙ୍କା କାଲ ଗଛକୁ ନେଇକି ଆମର ଯେଉଁ ଦାନ୍ତର ସୁରକ୍ଷା ବିଷୟରେ ମୁଁ ଆପଣମାନଙ୍କୁ କହିକି ଭିଡ଼ିଓ ଖଣ୍ଡେ ବନେଇଛି, ଯେଉଁ ଭାଇମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ସେମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ, ତା ସହିତ ସେମାନଙ୍କୁ ବିଶ୍ୱାସ ମଧ୍ୟ ଆସିଥିବ। ହେଲେ ଯଦି ବିଶ୍ୱାସ ଆସିଛି, ତାହେଲେ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଦେଶର, ଆମ ଦୁନିଆର, ଆମ ଭାରତର ସେବା ପାଇଁ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ, ଯେଉଁଥିରେ କି ମାଆ ଭଉଣୀ ଏ ସଂସାରର ସମସ୍ତଙ୍କର କଲ୍ୟାଣ ହେବା ସହିତ
ତୁମର ମଧ୍ୟ କଲ୍ୟାଣ ହେବ, ମୋର ମଧ୍ୟ କଲ୍ୟାଣ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ।